ମୁଁ ଗେଲବତୀ ପଟେଲ, ମୋର ଗାଁ ନିଆଲିପାଲି। ମୁଁ ବିଜେଡ଼ି ତରଫରୁ ଟାଙ୍ଗରପାଲି କରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। କହିଲେ ଏ ବିଜୁ ଜନତା ଦଳ ଏବେ ଆମର ସରକାର ଅଛି ଏବଂ ତାଙ୍କର ଯେଉଁ କାର୍ଯ୍ୟ, ମାନେ ଯେଉଁ ଯୋଜନା ଗୁଡ଼ାକ ଅଛି, ସବୁ ଉନ୍ନତିମୂଳକ କାର୍ଯ୍ୟ ଏବଂ ସେଥିରେ ଆମର ଓଡ଼ିଶା ଆଗକୁ ଆଗକୁ ମଧ୍ୟ ଆଗେଇ ଚାଲିଛି। ସେହି ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକୁ ଆମ ଘର ଘର ପହଞ୍ଚେଇ ଦେବା ଲାଗି ଏବଂ ସେହି ଉନ୍ନତିମୂଳକ କାର୍ଯ୍ୟକୁ ଆଗକୁ ଆଗକୁ ନେବା ପାଇଁ ହିଁ ଆମେ ଏହି ଚେଷ୍ଟାରତ। ଆଉ ମୁଁ ବି ସେଇ ଚେଷ୍ଟା କରିବି କହିକି ଏଇ ବିଜେଡ଼ି ଦଳରେ ଛିଡ଼ା ହେଇଛି। ଏ ଯେଉଁ ବିଜେଡ଼ି ସରକାର ହେବା ଏଇଟା 20 ବର୍ଷରେ ମାନେ ରାସ୍ତାଘାଟ ଉନ୍ନତି ହେଇ ହେଇ ଯାଇ ଚାଲିଛି ଏବଂ ଯେଉଁଗୁଡ଼ା ବାକି ଅଛି, ସେଇଟା ମଧ୍ୟ ଧୀରେ ଧୀରେ ହେବାର ସବୁ ଯୋଜନା ଅଛି ଏବଂ ଆଗାମୀ 5 ବର୍ଷ ମଧ୍ୟରେ ସେଗୁଡ଼ା ମଧ୍ୟ ଆମର ହେଇଯିବ। ତାପରେ ଯେଉଁ ଆପଣ କହିଲେ ନ୍ୟାସନାଲ୍ ପ୍ଲେୟାର ଲେଭେଲ୍ ଅଛନ୍ତି, ସେ ମାନେ ଏବେ ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ବିଜେଡ଼ି ସରକାର ତରଫରୁ ଫିଲ୍ଡ ଦିଆଯାଉଛି ସେମାନଙ୍କ ପାଇଁ। ମାନେ ଯେଉଁମାନେ ଖେଳକୁଦ କରୁଛନ୍ତି, ସେମାନଙ୍କୁ ଇକ୍ୱିପମେଣ୍ଟ ଦିଆଯାଉଛି। ସବୁ ଫିଲ୍ଡ ଗୁଡ଼ିକର ଉନ୍ନତି କରାଯାଉଛି। ତାପରେ ସୁନ୍ଦରଗଡ଼ଟା ଯେଉଁ ଆମର ହକିର ପୁରା ଗଡ଼ କୁହନ୍ତି, ତାକୁ ବିଶ୍ୱ ସ୍ତରରେ ପରିଚିତ କରିବା ପାଇଁ ଆମର ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ଷ୍ଟାଡ଼ିୟମଟା ଦେଲେଣି। ମାନେ ଉନ୍ନତି ଆଗେଇ ଚାଲିଛି ଏବଂ ଯେଉଁଗୁଡ଼ା ରହିଯାଇଛି, ସେଗୁଡ଼ା ଆମମାନଙ୍କର ଦାୟିତ୍ୱ ଯେ ଆମେ ଆଗକୁ କରିନେବା। ସେମାନଙ୍କୁ ମାନେ ସମାଜରେ ଯେଉଁଠି ଅଛନ୍ତି, ବାଛିକି ଖୋଜିକି ସେମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବା। ଆଉ ମୁଁ ବି ସେଇଟା ଚେଷ୍ଟିତ ରହିବି, କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଯେହେତୁ ଅଛନ୍ତି, ଆମ ପଞ୍ଚାୟତର ସବୁ ଆମର ଫିଲ୍ଡ ଗୁଡ଼ା ଯେଉଁ ଅଛି, ଖେଳ ପଡ଼ିଆ ଗୁଡ଼ା, ସେଇଟା ଉନ୍ନତି କରିବା। ଆଗରୁ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କୁ କିଛି ସରକାରୀ ସ୍ତରରେ ସାହାଯ୍ୟ କରି ସେମାନେ ଆହୁରି ତାଙ୍କ ଭଳିଆ ପ୍ଲେୟାର କେମିତି ବାହାର କରିବେ, ସେଥିପାଇଁ ନିଶ୍ଚୟ ଚେଷ୍ଟିତ ରହିବି। ଯେ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ଅଛି, ଜନ୍ମଠୁ ଧରି ମୃତ୍ୟୁ ପର୍ଯ୍ୟନ୍ତ ସଡ଼କ, ପାଣି, ଶିକ୍ଷା। ମୋର ଜନସାଧାରଣଙ୍କୁ ବାର୍ତ୍ତା ହେଲା କି ଯେ ବିଜେଡ଼ି ଦଳର ଚିହ୍ନ ଶଙ୍ଖ ଚିହ୍ନରେ ମୋତେ ଭୋଟ ଦେଇ ଟାଙ୍ଗରପାଲି କ ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।